ବଦଳିବ ଶିକ୍ଷା ବ୍ୟବସ୍ଥା। ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ ବୋର୍ଡ ପରୀକ୍ଷା। ଦୁଇଟି ଭାଷାରେ ଅଧ୍ୟୟନ କରିବେ ଛାତ୍ରଛାତ୍ରୀ। ଶିକ୍ଷା କ୍ଷେତ୍ରରେ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ନିରନ୍ତର ପରିବର୍ତ୍ତନ କରାଯାଉଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ବିଦ୍ୟାଳୟ ଶିକ୍ଷା ପରୀକ୍ଷା ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଜାତୀୟ ଶିକ୍ଷାନୀତି 2020ର ନିୟମାବଳୀ କାର୍ଯ୍ୟକାରୀ କରିବା ବେଳେ ଏହି ଘୋଷଣା କରାଯାଇଛି, ଯାହା ଅନୁଯାୟୀ ବର୍ତ୍ତମାନ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା କରାଯିବ, ଯେଉଁଥିରେ ଛାତ୍ରଛାତ୍ରୀମାନଙ୍କର ବିକଳ୍ପ ରହିବ ଯେ ସେମାନେ ଉଭୟ ପରୀକ୍ଷାରେ ସର୍ବୋତ୍ତମ ମାର୍କକୁ ଫାଇନାଲ ଭାବରେ ବିବେଚନା କରିପାରିବେ। ସବୁ ବୋର୍ଡ ଦ୍ୱାରା ବର୍ଷକୁ ଥରେ ବୋର୍ଡ ପରୀକ୍ଷା କରାଯାଏ। ଶିକ୍ଷା ମନ୍ତ୍ରଣାଳୟର ନୂତନ ପରୀକ୍ଷା ପ୍ୟାଟର୍ନ ଆଧାରିତ ବୋର୍ଡ ପରୀକ୍ଷା ଛାତ୍ରଛାତ୍ରୀଙ୍କ ବିଷୟ ସମ୍ବନ୍ଧରେ ବୁଝାମଣା ଓ ପ୍ରତିଯୋଗିତାମୂଳକ ସଫଳତାକୁ ମୂଲ୍ୟାଙ୍କନ କରିବ। ଏଥିସହ ବିଦ୍ୟାଳୟ ବୋର୍ଡଗୁଡ଼ିକ ଠିକ୍ ସମୟରେ ଅନ୍ ଡିମାଣ୍ଡ ପରୀକ୍ଷା ପ୍ରଦାନ କରିବାର କ୍ଷମତା ବିକାଶ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ କଥା ହେଉଛି, ବର୍ଷକୁ ଦୁଇଥର ପରୀକ୍ଷା କରିବା ପରେ ଯେଉଁ ପରୀକ୍ଷାର ଫଳ ଭଲ ଥିବ ତାକୁ ଚୂଡ଼ାନ୍ତ ବିବେଚନା କରାଯିବ। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା କରାଯାଇଥିବା ପରିବର୍ତ୍ତନ ଅନୁଯାୟୀ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଷ୍ଟ୍ରିମ୍ ବାଛିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଏହି ଶ୍ରେଣୀଗୁଡ଼ିକରେ ନିଜର ପସନ୍ଦର ବିଷୟ ବାଛିବା ପାଇଁ ସ୍ୱାଧୀନତା ପାଇବେ। ଏହା ବ୍ୟତୀତ ଶିକ୍ଷା ମନ୍ତ୍ରଣାଳୟ କହିଛି ଯେ ଛାତ୍ରଛାତ୍ରୀମାନଙ୍କୁ ଦୁଇଟି ଭାଷା ଅଧ୍ୟୟନ କରିବାକୁ ପଡ଼ିବ, ଅନ୍ତତଃପକ୍ଷେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ଗୋଟିଏ ଭାଷା ଭାରତୀୟ ହେବା ଉଚିତ। 2024ରେ ପାଠ୍ୟପୁସ୍ତକ ବିକଶିତ ହେବ। ସାମ୍ପ୍ରତିକ ପରିସ୍ଥିତିରେ ସମସ୍ତ ବୋର୍ଡର ପାଠ୍ୟକ୍ରମ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ, ବାଣିଜ୍ୟ, କଳା, ଭୋକେସନାଲ ଇତ୍ୟାଦି ମଧ୍ୟରୁ କୌଣସିଟି ଗୋଟିଏକୁ ବାଛିବାକୁ ପଡ଼ିବ। ନୂତନ ଜାତୀୟ ଶିକ୍ଷାନୀତି ପାଇଁ ସିଲାବସ୍ ପ୍ରସ୍ତୁତ କରାଯାଇଛି। ସରକାର ଏହାକୁ ଏନ୍ସିଇଆର୍ଟିକୁ ଦେଇଛନ୍ତି। ଏନ୍ସିଇଆର୍ଟି ଦ୍ୱାରା ଦୁଇଟି କମିଟି, ଜାତୀୟ ଯାଞ୍ଚ କମିଟି ଏବଂ ଜାତୀୟ ପାଠ୍ୟକ୍ରମ ଏବଂ ପାଠ୍ୟପୁସ୍ତକ କମିଟି ଯଥା ଏନ୍ଏସ୍ଟିସି ଗଠନ କରାଯାଇଛି। ଏକବିଂଶ ଶତାବ୍ଦୀର ଆବଶ୍ୟକତା ଏବଂ ମୌଳିକ ଭାରତୀୟ ଚିନ୍ତାଧାରା ଉପରେ ଆଧାର କରି ଏହି ଦୁଇଟି କମିଟି ଏକ ପାଠ୍ୟକ୍ରମ ପ୍ରସ୍ତୁତ କରିବେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।